Welcome to କ୍ୟାଟରିଷ୍ଟ ହସଦେଇସ୍ ୟୁଟ୍ୟୁବ ଚ୍ୟାନେଲକୁ। ଗୋଟିଏ ସୁନ୍ଦର ଜଙ୍ଗଲରେ ଗୋଟେ ଚଢ଼େଇ ତାର ସ୍ୱାମୀ ଏବଂ ତାର ଛୋଟ ପିଲା ସହିତ ରହୁଥିଲା। ସେମାନଙ୍କ ଘରଟି ବହୁତ ଛୋଟ ଥିଲା, କିନ୍ତୁ ପରିବାରର ଭଲ ପାଇବାର କୌଣସି ଅଭାବ ନଥିଲା। ଶୁଣୁଛ, ମୁଁ ଚାହୁଁଛି ଆମ ପୁଅ ଭଲ ପାଠ ପଢ଼ି ବଡ଼ ମଣିଷଟି ହଉ। ହଁ, ମୁଁ ବି ମଧ୍ୟ ଏହା ଚାହୁଁଛି, କିନ୍ତୁ ଆମ ଘରର ଅବସ୍ଥା ତୁମେ ତ ଜାଣିଛ। ଖାଇବା ପାଇଁ ମଧ୍ୟ ଅନେକ ସମୟ ଟଙ୍କା ହୁଏ ନାହିଁ। ମା, ବାବା, ମୁଁ ବି ଚାହୁଁଛି ମୁଁ ସ୍କୁଲ ଯିବା ପାଇଁ। ସବୁ ସାଙ୍ଗମାନେ ଯାଉଛନ୍ତି। ତୁ ଚିନ୍ତା କରେନି ରେ ପୁଅ, ଆମେ ଯେମିତି ହେଲେ ବି ତତେ ଆମେ ପାଠ ପଢ଼େଇବୁ। କିନ୍ତୁ ସେମାନଙ୍କ ପାଖରେ ପିଲାର ପାଠ ପଢ଼ା ପାଇଁ ନୂଆ ବହି, ଖାତା ଏବଂ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ଟଙ୍କା ନ ଜାଣିଛ, ମୁଁ ଆଜି ବହୁତ ଜାଗା ଗଲି, କିନ୍ତୁ ମୋତେ ଆଜି ଗୋଟେ ଭଲ କାମ ମିଳିଲା ନାହିଁ। ଘର ଏମିତିରେ କେମିତି ଚଳିବ, କିଛି ମୁଁ ବୁଝିପାରୁନି। ସେଠି ପିଲାର ପାଠ ପଢ଼ାର ଚିନ୍ତା। ତୁମେ ମନ ଖରାପ କରନି, ଆମେ ଦୁହେଁ ମିଶିକି କାମ କରିବା। ତୁମେ ଏଇ କଷ୍ଟ କାମ ସବୁ କେମିତି କରିପାରିବ, ମୁଁ କିଛି ବୁଝିପାରୁନାହିଁ। ଆମ ପିଲାର ଭବିଷ୍ୟତ ପାଇଁ ମୁଁ ଯେତେ କଷ୍ଟ ହେଲେ ବି କରିବି। ମା, ମୋ ପାଇଁ ତୁହି ଏତେ କଷ୍ଟ କରୁଛ, ମୁଁ ଆଉ ସ୍କୁଲ ଯିବିନି। ନା ପୁଅ, ଏମିତି କଥା କେବେ କହିବୁ ନାହିଁ। ତୋର ପାଠ ପଢ଼ା ହଉଛି ଆମର ସବୁଠାରୁ ବଡ଼ ସ୍ୱପ୍ନ। ଏମିତି କଥା କହ ନା ଛୁଆ। ପରଦିନ ସକାଳୁ ମା ଏବଂ ବାପ ଚଢ଼େଇ କାମ ଖୋଜିବା ପାଇଁ ବାହାରିଲେ। ପୁଅ, ତୁ ଘରେ ରହି ପାଠ ପଢ଼ିବୁ, ଆମେ ସନ୍ଧ୍ୟାରେ ଫେରିବୁ। ଠିକ ଅଛି ବାପା, ମୁଁ ମନ ଦେଇ ପଢ଼ିବି। ଭଲ ପାଠ ପଢ଼ିବୁ ପୁଅ, ଦିନେ ତୁ ନିଶ୍ଚୟ ବଡ଼ ମଣିଷ ହେବୁ। ହଁ ମା, ମୁଁ ଦୁହେଁଙ୍କ ସ୍ୱପ୍ନ ପୂରଣ କରିବି। ସେମାନେ ଜଙ୍ଗଲରେ ଅନେକ ଜାଗାରେ କାମ ଖୋଜିଲେ। ଶେଷରେ ଗୋଟିଏ ଜାଗାରେ ଫଳ ସଂଗ୍ରହ କରିବାର କାମ ମିଳିଲା। ଆଜି ଆମକୁ କାମ ମିଳିଗଲା, ଚାଲ ମନ ଦେଇ କାମ କରିବା। ହଁ, ଆମକୁ ଟଙ୍କା ସଞ୍ଚୟ କରି ଆମକୁ ପୁଅ ପାଇଁ ବହି ଏବଂ ଖାତା କିଣିବାକୁ ପଡ଼ିବ। ଦୁହେଁ ଦିନସାରା କଠିନ ପରିଶ୍ରମ କଲେ। ଖରା ହଉ କି ବର୍ଷା, ସେମାନେ କେବେ ହାର ମାନିଲେ ନାହିଁ। ଆଜି ବହୁତ ଥକି ଯାଇଛି, କିନ୍ତୁ ଆମ ପୁଅର ମୁହଁ ମନେ ପଡ଼ିଲେ ସବୁ ଥକ ଦୂର ହୋଇଯାଏ। ଠିକ୍ କହିଲ, ଆମ ଗରିବ ହୋଇପାରୁ, କିନ୍ତୁ ଆମ ପୁଅର ସ୍ୱପ୍ନକୁ ଗରିବ ହବାକୁ ଦବୁ ନାହିଁ। ଏପଟ ପିଲାଟି ପୁରୁଣା ବହିରୁ ପାଠ ପଢ଼ୁଥିଲା ବସି। ମୋ ମା, ମୋ ବାପା ମୋ ପାଇଁ ଏତେ କଷ୍ଟ କରୁଛନ୍ତି, ମୁଁ ମଧ୍ୟ ମନ ଦେଇ ପଢ଼ିବି। ଦିନେ ନିଶ୍ଚୟ ସେମାନଙ୍କର ସ୍ୱପ୍ନ ପୂରଣ କରିବି। ପିଲାଟି ପ୍ରତିଦିନ ପାଠ ପଢ଼ୁଥିଲା ଏବଂ ତାର ମା ବାପାକୁ ଅପେକ୍ଷା କରିଥିଲା। ଅନେକ ଦିନ କଠିନ ପରିଶ୍ରମ କରିବା ପରେ ମା ଏବଂ ବାପା କିଛି ଟଙ୍କା ସଞ୍ଚୟ କରିପାରିଲେ। ଦେଖ, ଏବେ ଆମ ପାଖରେ ଏତେ ଟଙ୍କା ହୋଇଗଲା ଯେ ଆମେ ପୁଅ ପାଇଁ ନୂଆ ବହି ଏବଂ ଖାତା କିଣିପାରିବା। ସତରେ ଆଜି ମୋ ଜୀବନର ପ୍ରଥମ ଖୁସି ଦିନ। ଦୁହେଁ ବଜାରକୁ ଯାଇ ପିଲା ପାଇଁ ନୂଆ ବହି, ଖାତା ଏବଂ ପେନ୍ କିଣି ଘରକୁ ଫେରିଲେ। ପୁଅ, ଆଖି ବନ୍ଦ କର। କାହିଁକି ମା? ବନ୍ଦ କର, ଆମେ ତୋ ପାଇଁ କିଛି ଆଣିଛୁ। ଠିକ ଅଛି, ଏବେ ଆଖି ଖୋଲ। ଆରେ, ନୂଆ ଖାତା, ବହି, ପେନ୍।